ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜଲ। ଆସନ୍ତୁ, ବାକ୍ୟ ନିକଟ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ, ଏତେବେଳେ ତୁମର ପବିତ୍ର ପାଦ ତଳେ ଆମେ ଆସୁଅଛୁ। ଆଉ ଯେଉଁ ବାକ୍ୟ ଅଧ୍ୟୟନ କରିବୁ, କଥା କହ, ତୁ ଲୋକମାନଙ୍କୁ ଆଶିଷ କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ, ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ। ପ୍ରାର୍ଥନା ବ୍ୟଜସ୍ନା ମାଗିଲେ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗଟି ହେଲା ଯେ ସର୍ବଦା ପ୍ରଭୁକୁ ଧନ୍ୟବାଦ ଦେବା। ସବୁ ସମୟରେ ପ୍ରଭୁକୁ ଧନ୍ୟବାଦ ଦେବା। କେବଳ ସୁଖର ସମୟରେ ନୁହେଁ, କେବଳ ଦୁଃଖ ସମୟରେ ନୁହେଁ, ସବୁ ସମୟରେ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ଆଉ ମୋର ଏକ ବାକ୍ୟ ପଢ଼ିବା, ଯାହା ଲେଖା ଅଛି ଏଫିସୀୟ 5 ଅଧ୍ୟାୟ ତହିଁର 20 ପଦ ମୁଁ ପଢ଼ି ଦେଉଛି। ସର୍ବଦା ସବୁ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଉ ଏ ଜାଗାରେ ଏଫିସୀୟ ମଣ୍ଡଳୀର ସାଧୁ ପାଉଲ ଲେଖୁଅଛନ୍ତି ଯେ ସର୍ବଦା ସବୁ ବିଷୟ ନିମନ୍ତେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ସବୁ ବିଷୟ ନିମନ୍ତେ, ଦୁଃଖର ବିଷୟରେ ହଉ, ସୁଖର ବିଷୟ ହଉ, ସବୁ ବିଷୟରେ ଆଉ ଈଶ୍ୱରକୁ ଧନ୍ୟବାଦ ଦିଅ, କାରଣ ସେ ପ୍ରଶଂସାରେ ବାସ କରିଥାନ୍ତି। ଗୀତ ସଂହିତା 22:3ରେ ଲେଖାଯାଏ, ସେ ପ୍ରଶଂସା ନିବାସୀ, ପ୍ରଶଂସା ଭିତରେ ସେ ବାସ କରନ୍ତି। ଆମେ ଜାଣିଅଛୁ, ଯେତେବେଳେ ସାଧୁ ପାଉଲ ଶିଲାକୁ କାରାଗାରରେ ବା ଜେଲରେ ରଖିଲେ, ଆଉ ସେଇ ସମୟରେ ସେମାନେ ମଧ୍ୟରାତ୍ରରେ ଈଶ୍ୱରଙ୍କର ଆରାଧନା କରୁଛନ୍ତି, ଈଶ୍ୱରଙ୍କ ସ୍ତବଗାନ କରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଆଉ ପରିସ୍ଥିତି ଦେଇଗଲା ବେଳକୁ ଧନ୍ୟବାଦ ଦଉଛନ୍ତି। ସେମାନେ ଅସୁବିଧାର ସମ୍ମୁଖୀନ ହେଲା ବେଳକୁ ଧନ୍ୟବାଦ ଦଉଛନ୍ତି। ପ୍ରଭୁଙ୍କର ପ୍ରେଜେନ୍ସରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ପ୍ରଭୁଙ୍କର ଉପସ୍ଥିତି ଧନ୍ୟବାଦ ଦଉ ଦଉ ଆଉ ଏ ପ୍ରକାର ହେଲା ଯେ ଭୂମିକମ୍ପ ହେବାକୁ ଲାଗିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଗୀତ ଦ୍ୱାରା ନାହିଁ, କେବଳ ବାଦ୍ୟ ଦ୍ୱାରା ହିଁ ଧନ୍ୟବାଦ ଦିଅନ୍ତୁ ତାହା ନୁହେଁ। ସେଟା ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୁହଁ ଖୋଲି, ହୃଦୟ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ, ପ୍ରଭୁଙ୍କର ଆରାଧନା କରନ୍ତୁ, ପ୍ରଭୁଙ୍କର ଜୟ ଜୟକାର କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆନନ୍ଦରେ ସଦା ପ୍ରଭୁଙ୍କ ସେବା କର। ଆନନ୍ଦରେ କରିବା ଦରକାର ରହିଛି। ସର୍ବଦା ସବୁ ବିଷୟ ନିମନ୍ତେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରକୁ ଧନ୍ୟବାଦ ଦିଅ। ସବୁ ବିଷୟ ନିମନ୍ତେ, ସବୁ ବିଷୟ ନିମନ୍ତେ ପିତା ଈଶ୍ୱରକୁ ଧନ୍ୟବାଦ ଦିଅ। ଦୁଃଖ ଦେଇ ଗଲାବେଳକୁ ଧନ୍ୟବାଦ ଦିଅ, ସୁଖ ଦେଇ ଗଲାବେଳକୁ ଧନ୍ୟବାଦ ଦିଅ। ଆଇବ କଥା ଆମେ ଜାଣିଅଛୁ। ଯେତେବେଳେ ତାଙ୍କ 10ଟା ପୁଅ ଝିଅ ମରିଗଲେ, ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଗଲା, ତଥାପି ସେ ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଲେ ବୋଲି ସେ ପ୍ରଭୁକୁ ଧନ୍ୟବାଦ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କେବଳ ଆଉ ଖାଲି ପାଇବା ସମୟରେ ଧନ୍ୟବାଦ ଦେଇଥାଉ, କିନ୍ତୁ ଯେତେବେଳେ କ୍ଷତି ହେଇଯାଏ, ସେ ସମୟରେ ପ୍ରଭୁକୁ ଆମେ ଧନ୍ୟବାଦ ଦେଇନଥାଉ। ତ ଏ ଜାଗାରେ ଲେଖା ଅଛି ଯେ ସର୍ବଦା ସବୁ ବିଷୟ ନିମନ୍ତେ ଆମଙ୍କ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଧନ୍ୟବାଦ ଅଛି, ସେ ପ୍ରଭୁ ଚାହୁଁଛନ୍ତି ଆମ ହୃଦୟର ଧନ୍ୟବାଦ, ମୁଖର ପ୍ରଶଂସାର ବଳି ସେ ଚାହାନ୍ତି। ଏକ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ। ଆମେନ୍।